ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ସସ୍ମିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ଠିକ୍ଠାକ୍ ଅଛି। ତ ସନ୍ଧ୍ୟାରେ ତ ସାର୍ ଚା ବିସ୍କିଟ୍ ଖାଇଲେ, ମୁଁ ବି ଖାଇଲି। ସାର୍ ମାର୍କେଟ ପଳେଇଲେ, ଡାକୁଥିଲେ ମୋତେ ଯିବାକୁ, ମୁଁ ତ ଗଲିନି। ତ କାହିଁକିନା ମୋର ରୋଷେଇ ଅଛି, ଆସିକି ଆଉ ରୋଷେଇ କରିବାକୁ ଜମା ଭଲ ଲାଗିବନି। କାହିଁକିନା 2 ଦିନ ହେଲା ସାର୍ ଯାଉଛନ୍ତି ବିଲକୁ ସାର ପକାଇବାକୁ, ମୁଁ ତାଙ୍କ ସହିତ ଟିକେ ଟିକେ ପଳେଇ ଯାଉଛି। କାହିଁକିନା ମୁଁ ବି ବିଲ ଦେଖା ହେଇଯିବ, ଏକାଟିଆ ନା ଭଲ ଲାଗୁନି। ମୋର ବି ଧାନ ଗଛ କେମିତି ଟିକେ ଦେଖି ଆସିବି, ମୋତେ ଟିକେ ଭଲ ଲାଗେ। ତ ସେସବୁ ପରିବେଶ ମୋତେ ଟିକେ ଭଲ ଲାଗେ। ତ ସାର୍ଙ୍କ ସହିତ ସେଥିପାଇଁ ମୁଁ ପଳେଇଯାଏ। ତ ଯାହା ହଉ, ଆମର ସାର ଫାର ପଡ଼ିଗଲା। ପଡ଼ିଗଲେ କ'ଣ ହେବ, ଆହୁରି ତ ଅଛି ପଡ଼ିବାକୁ। ଆଜି ପ୍ରବଳ ଏଇନେ ବର୍ଷା ହେଉଛି। ତ ସାର୍ ସକାଳୁ ମନା କରୁଥିଲେ ପକାଇବେନି, ମୁଁ କହିଲି ଖରା ହେଇଛି, ପକାଇ ଦିଅ। ତ ଆଜି ମୋତେ କହୁଥିଲେ, କହିଲେ ମାନେ ଏମିତି ବୁଦ୍ଧି ଦେଇଦେଲୁ ଯେ ଯେଉଁଥିପାଇଁ କି ତ ମୁଁ ସାର ସବୁ ପକାଇ ଦେଇ ଆସିଲି, ବର୍ଷା ହେଲାଣି ପ୍ରବଳ। ତ ସାର୍ ଡାକୁଥିଲେ ମାର୍କେଟ, ଯାଇଥିଲେ ଭଲ ହେଇଥାନ୍ତା, ଆସିକି ରୋଷେଇ କରିବି, ସେଥିପାଇଁ ଗଲିନି। ତ ବର୍ତ୍ତମାନ ମୋର ରୋଷେଇ ଚାଲିଛି। ଆଜି ଭାତ ହେବ। ତ ଆଉ ଅଟା ଫଟା ଦଳିକି କରିବାକୁ ଇଚ୍ଛା ହେଉନି। ତ ସାର୍ଙ୍କ ପାଇଁ ଟିକେ ବିରି ଚାଉଳ ପକାଇଲି ପାଣିରେ, ଭାତ ବସେଇଛି, ତରକାରୀ କ'ଣ କରିବି। ସାର୍ ମାର୍କେଟ ଯାଇଛନ୍ତି, ତ ମାର୍କେଟିଂ କରିକି ଆଣିଲେ ଯାଇ କରିବି କ'ଣ ଖିଆଯିବ। ଆଜି ଶନିବାର ଅଛି, ତ ଆଜି ଆମିଷ ତ ମୁଁ ଖାଇବିନି। ସାର୍ଙ୍କର ଯେଉଁଦିନ, ସାର୍ ସବୁଦିନ ଖାଇବେ, ତ ଯେଉଁଦିନ ତାଙ୍କର ଆମିଷ ନାହିଁ ସେଇଦିନ ହେଉଛି ତାଙ୍କର ବାର। ତ ମୁଁ ତ ଜମା କରେନି, ତ ପିଲାମାନେ ଥିଲେ ତ କରିବାକୁ ବାଧ୍ୟ, ଆଉ ସାର୍ ବି ଖାଆନ୍ତି। କିନ୍ତୁ ହେଉଛି ଏଇନେ ତ ପିଲାମାନେ ନାହାନ୍ତି, ଯେଉଁଥିପାଇଁ ମୁଁ ସାଧା ଖାଏ, ସାର୍ ବି ସାଧା ଖାଆନ୍ତି। ମୁଁ ଯେଉଁଦିନ ଅରୁଆ ଭାତ ରାନ୍ଧିବି, ମାନେ ସୋମବାରରେ ମୁଁ ଖାଇବିନି, ତ ସାର୍ ବି ମୋ ସହିତ ଅରୁଆ ଭାତ ଖାଇବେ, ରୁଟି ଖାଇବେ, ଆଉ ସିଏ ବି ସେମିତି ରହନ୍ତି। ମୋର ରୋଷେଇ ଚାଲିଲାଣି। ଏଇ ତ ରୋଷେଇ। ଲାଇଟ୍ ଟିକେ ସର୍ଟ ଅଛି, ତ ଦେଖାଯାଉନି। ସାର୍ଙ୍କୁ କହିଥିଲି ଚେଞ୍ଜ କରିବାକୁ ବୋଲ୍ଟା, ତ କରିନାହାନ୍ତି, ଆଉ କରିଦେବେ। ମୋର ଭାତ ବସିଛି। ତ ବିରି ଚାଉଳ ମୁଁ ଅଲରେଡ଼ି ପକାଇ ଦେଇଛି କାଲି ପାଇଁ। ସାର୍ଙ୍କର ଏଇଟା ବହୁତ ଫେଭରାଇଟ୍ ଜିନିଷ, ସିଏ ଖାଲି ବିରି ଚାଉଳ ନଚେତ୍ ରୁଟି ଖାଇବେ। ତାଙ୍କର ସବୁଠୁ ଫେଭରାଇଟ୍ ହେଉଛି ବିରି ଚାଉଳ। ଆଉ ତ କ'ଣ କରିବି, ଆଉ ଟିକେ ତରକାରୀ ଫରକାରୀ କ'ଣ ବନେଇବି, ସାର୍ ଆସିଲେ ମାର୍କେଟରୁ ଯାଇକି। ଏଇ ତ କେମିତି ସବୁ ବିଲକୁ ଯାଉଛନ୍ତି ବାବା। ଏଇ ଯେଉଁ 2 ଦିନ ଟିକେ ଚାଲିଗଲି, ବେଶୀ ଟିକେ ଚାଲିଗଲି ନା, ସାର୍ ଯେତେବେଳେ ଗଲେ ପଳେଇଲି, ତ ଗୋଡ଼ ହାତ ପୁରା ପେନ୍ ହେଉଛି ଚାଲି ଚାଲିକି। ବର୍ଷା ଏବେ ବି ଜୋର ହେଉଛି, ଦେଖିବା, ଏବେ ବି ବର୍ଷା ପକାଉଛି। ପୁରା ଲାଗିକି ରହିଛି। ଆମର ସବୁ ସାର ପଡ଼ିଯାଇଛି, ତ ଯେଉଁଥିପାଇଁ ସବୁ ବୁଡ଼ିକି ବାହାରିଯିବ। ଭଲ ଲାଗୁନି ଏକାଟିଆ। ପଳେଇଥିଲେ ସାର୍ଙ୍କ ସହିତ ମାର୍କେଟ ବଢ଼ିଆ ହେଇଥାନ୍ତା। ମୁଁ ଗଲିନି, କହିଲି ନା ଯିବିନି, ରୋଷେଇ ଅଛି ନା, ଆସିକି ମୋତେ ରୋଷେଇ କରିବାକୁ ପଡ଼ିବ। ଯେଉଁଥିପାଇଁ କି ମୋର ମାନେ ଗ୍ୟାଷ୍ଟ୍ରିକ୍ ଟିକେ ରହିଛି, ତ ଯାହା ଖାଇଲେ ଏସିଡ଼ିଟି ହେଇଯିବ। ବାହାର ଖାଦ୍ୟ ବେଶୀ ସମୟ ମୁଁ ଖାଇପାରେନି, କାହିଁକିନା ମୋତେ ଏସିଡ଼ିଟି ହେଇଯିବ। ଯେଉଁଥିପାଇଁ କି ମୋତେ ରୋଷେଇ କରି ଖାଇବାକୁ ପଡ଼ିବ। ଟିକେ ଟିକେ କାଶ ବି ହେଲାଣି ମୋତେ ଥଣ୍ଡାରେ, ଥଣ୍ଡା ଗରମ ଦୁଇଟା ମିଶିଗଲେ ହେବ। ବର୍ଷା ଏମିତି ହେଉଛି, ତ କେହି ନାହାନ୍ତି, ଏକାଟିଆ ଭଲ ଲାଗୁନି। ସମସ୍ତେ ଏଠି ପଳାନ୍ତି, ସାର୍ଙ୍କ ଭାଉଜ ଫାଉଜ ସବୁ ସେ ସବୁ ପଳାନ୍ତି ଦୋକାନ, ତ ସୁନା ଦୋକାନ ତାଙ୍କର, ସେମିତି ପଳାନ୍ତି, ରହନ୍ତିନି। ଆଉ ଏକାଟିଆ ମୁଁ ବସିକି ରୋଷେଇ କରିବି ଟିକେ। ତ ମୋ ମୋବାଇଲରେ ଚାର୍ଜ ନଥିଲା, ଯେଉଁଥିପାଇଁ କି ଚାର୍ଜ ବସେଇଥିଲି। ତ ସନ୍ଧ୍ୟାରେ ଟିକେ ବୋଉ ଫୋନ୍ କରେ, ମୋ ସାନ ଭଉଣୀ ଫୋନ୍ କରେ, ତ ଭାଉଜ କେତେବେଳେ କେମିତି ଫୋନ୍ କରେ। ତ ଭାଇ ବି ତ ଆସିଲାଠୁ ପରେ 2-4 ଥର କରିବ, ସନ୍ଧ୍ୟାରେ ତ ନିହାତି କରେ। ମୋର ସବୁ ସୁଇଚ୍ ଅଫ୍ ହେଇଯାଇଥିଲା, ଯେଉଁଥିପାଇଁ କି ସେମାନଙ୍କ କଲ୍ ଆଉ ଉଠେଇନି। ପିଲାମାନେ ବି ଫୋନ୍ କରନ୍ତି ସନ୍ଧ୍ୟାରେ। ତ ଆଜି ମୋର ଚାର୍ଜ ନଥିଲା, ଯେଉଁଥିପାଇଁ କି ତାଙ୍କ ସହିତ ଗପି ବି ପାରିଲିନି ଟିକେ। ତ ଏବେ ଚାର୍ଜ ବସେଇକି ନେଇକି ଆସିଲି। ଏବେ ତ ମୋର ରୋଷେଇ ଚାଲିଛି, ଏଇନା ତ ଆଉ କଥା ହେଇ ହେବନି। ତ ସାର୍ ଆସିବେ, ବିଲକୁ ଫିଲକୁ ଯାଉଛନ୍ତି ନା, ବିଲକୁ ଆସିଲେ ତାଙ୍କୁ ଭୋକ ଲାଗିବ, ତାଙ୍କୁ ସେଥିପାଇଁ ଯେ ଜଲ୍ଦି ଜଲ୍ଦି କରିବି ଟିକେ। ଆସିଲେ ତରକାରୀ ବନେଇବି ଏଇନେ, କିନ୍ତୁ ଭାତ ଫାତ ସବୁ ରେଡ଼ି କରିଦେଇଥିବି, ତ ଆସିଲେ ସାର୍ ଖାଇବେ। ରହୁଛି ତାହେଲେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କହିବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ତାହେଲେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ, କାହିଁକିନା ମୋର ବହୁତ ସାରା କାମ ଅଛି। ଆହୁରି ଯାଉଛି ରୋଷେଇ କରିବି, ତାପରେ ହେଉଛି ସାରା ଆସିଲେ ତରକାରୀ ରାନ୍ଧିବି, ତାପରେ ଖାଇବି, ତ ଧୋଇବି, କାହିଁକିନା ରାତିରେ ତ ମୋତେ ସବୁ ବାସନ ଫାସନ ଟିକେ ଧୋଇଦିଏ। ପକେଇକି ରଖିଲେ ମୋତେ ଜମା ଭଲ ଲାଗେନି। ଯେଉଁଦିନ ଅତି ଦେହ ଖରାପ ଲାଗିବ ମୁଁ ପକେଇକି ରଖେ, ନହେଲେ ନାହିଁ ତ ମୁଁ ଧୋଇଦିଏ। ସବୁ ଧୋଇ ଧୁଆ ଦେଇକି ରଖିବି। ରହୁଛି ତାହେଲେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାଯିବ। ବାଏ।